ହାଲଚାଲ ନ୍ୟୁଜ୍କୁ ସ୍ୱାଗତ। ସମ୍ପ୍ରତି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ମିଳିଥିବା ଏକ ରିପୋର୍ଟରୁ ପ୍ରକାଶ ଯେ ସ୍ପଞ୍ଜ ଆଇରନ୍ କାରଖାନା ଓ ପାୱାର ପ୍ଲାଣ୍ଟ ଗୁଡ଼ିକ ଲୋ କୋଇଲା, ଲୋ ଗ୍ରେଡ୍ କୋଇଲା ପୋଡ଼ୁଥିବା ବେଳେ ଏଗୁଡ଼ିକ ବିଷାକ୍ତ ପାଉଁଶ ଏବଂ ବିପଜ୍ଜନକ ବର୍ଜ୍ୟବସ୍ତୁ ନିର୍ଗତ କରିଥାନ୍ତି, ଯାହାକି ମାନବ ଜୀବନ ପାଇଁ ମାରାତ୍ମକ। ଏକ ପରିବେଶ ଗବେଷଣା ସଂସ୍ଥା ଠାରୁ ମିଳିଥିବା ରିପୋର୍ଟ ଅନୁସାରେ ବିଷାକ୍ତ ଧାତବ ତଥା ସୀସା, ବାରୁଦ, ପାରଦ ଭଳି ବିପଜ୍ଜନକ ବସ୍ତୁ ଏହି ଫ୍ଲାଏ ଆଶ୍ରେ ରହିଛି ଏବଂ ଏହା ଜନଜୀବନ ପ୍ରତି ମାରାତ୍ମକ କର୍କଟ ରୋଗ ଏବଂ ସ୍ନାୟୁହାନି ରୋଗ ସୃଷ୍ଟି କରିଥାଏ। ତେବେ ଜିଲ୍ଲାର ଝାରସୁଗୁଡ଼ା କୋଲାବିରା ରାସ୍ତାରେ ନିୟମିତ ଭାବେ ଏହି ପାଉଁଶ ଟ୍ରକମାନଙ୍କରେ ବୋଝେଇ ହେଇ ୟାର୍ଡ଼କୁ ଯାଉଛି। କିନ୍ତୁ ୟାର୍ଡ଼କୁ ସ୍ଥାନାନ୍ତରଣ କଲାବେଳେ ଟ୍ରକମାନେ ପାଉଁଶକୁ ଓଦା କରିବା କଥା ଏବଂ ତାରପୁଲିନ୍ ଘୋଡ଼େଇ ନେବା କଥା, କିନ୍ତୁ କେହି କିଛି ନିୟମ ପାଳନ କରୁନାହାନ୍ତି ଏବଂ ତାହା ରାସ୍ତାରେ ପଡ଼ିବା ସଙ୍ଗେ ସଙ୍ଗେ ଆଖପାଖ ଚାଷ ଜମି, ଜଳାଶୟ ଏବଂ ଘରକୁ ମଧ୍ୟ ପବନରେ ଉଡ଼ୁଥିବା ଦେଖାଯାଉଛି, ଯଦ୍ୱାରା ଏ ଅଞ୍ଚଳବାସୀଙ୍କ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିଛି। ଏଭଳିକି ଏ ଦିଗରେ ଅନେକ ରାଜନେତାଙ୍କ ମଧ୍ୟ ହାତ ଥିବାର ଅଭିଯୋଗ ଆସୁଛି। ପ୍ରଶାସନ ମଧ୍ୟ ଏ ଦିଗରେ ନୀରବ ରହିଥିବାରୁ ପ୍ରଶାସନ ଉପରେ ମଧ୍ୟ ଅଙ୍ଗୁଳି ଉଠିଛି। ଏଣୁ ଜନ ଅସନ୍ତୋଷ ଜୋର ବୃଦ୍ଧି ପାଇବାରେ ଲାଗିଛି।